অতি সাধারণ কবি আঁকে তা ভিন্ন অলগা সেইটাই তো কয়েছি বিশ্বনাথ কবিরাজের কথা কপালে কাব্য সংসারে কবি প্রজাপতি তথৈব রোচতে লম্ব তথৈব পরিবর্তনে ଓଡ଼ିଆ ମାନସରେ ମୂଳଠୁ ଅଛି ଏ କାବ୍ୟ ସଂସାରର ବ୍ରହ୍ମା ସୃଷ୍ଟିକର୍ତ୍ତା କବି ଏ ଦୁନିଆକୁ ସୃଷ୍ଟି କରିଛନ୍ତି ବ୍ରହ୍ମା କିନ୍ତୁ କାବ୍ୟ ସଂସାରର ସୃଷ୍ଟିକର୍ତ୍ତା ହେଉଛନ୍ତି କିଏ କବି ତେଣୁ କାବ୍ୟ ସଂସାର ସୃଷ୍ଟିକର୍ତ୍ତା କବି କବି ହବା ସାଧାରଣତଃ କବି ହବା ଆରେ ତାଙ୍କ ଆଖିରେ ଦେଖାଗଲା ସନ୍ଧ୍ୟା ଆସୁଛି ସନ୍ଧ୍ୟାର ବର୍ଣ୍ଣନା ଟିକେ କରିବା କରତ ଦେଖି କିଏ ପୂଜା କରିପାରିବ ଚିଲିକାର ଭାରେଣୀ କୂଳରେ ବସିକି ଦେଖୁଛନ୍ତି ସୂର୍ଯ୍ୟ ଅସ୍ତ ହେଉଛନ୍ତି ବାଲେରୀ ଶିଖରେ ଶୂନ୍ୟ ସିଂହାସନ ଠାବେ ଠାବେ ଯାହା ବଳିନ ଶୋଇଲେ ହରିତନି ପରିଣତରେ ଗଳକଣ୍ଠନ ଦେଇକି ତକରେ ସେ ପାଉଳନ୍ତି ବଲ ବଲ ଠାକୁର ସେ ପଇସତି କର ଗୁରୁ ଗୁରୁଗନି ଘୋଷେ ମୁଖରିତ ଅନିନ୍ଦ ସରଣୀ କଟୁ ରୁବରେଖା ଉଠିକିରି ବଲେ କୁଞ୍ଚିତ ଗତିରେ କାରଣ ଆଚ୍ଛା ଆରେ ଏତେ ବଡ଼ କଥା তুমি লিখিଲ ସେଇଥିପାଇଁ ସେ କବି ସେଇଥିପାଇଁ ଆମ ଆଖିରେ ଚିଲିକା ଚିଲିକା ଆମେ ବାସ୍ତର ଚିଲିକା ଯାଉଛେ ଚିଲିକା ଦେଖିପାରିଲେ ଗୋପବନ୍ଧୁ ହେରାଇବା ଜେଲକୁ ଯାଉଛନ୍ତି ସ୍ୱାଧୀନ ସଂଗ୍ରାମରେ ନିଜକୁ ବଳି ପକେଇଛି ଚିଲିକା ପଡା ବାଟରେ କହୁଛନ୍ତି ଆରେ ହେ ବାସ୍ତବ ସତର ଟିକେ ରହ ଦେଖିବି ଚିଲିକା ଦେଖିବି ଚିଲିକା ଚିତ୍ର ଛୁଆମାନେ ଭାଇ ଅନୁଭବ ବାସ୍ତବ ବିଶ୍ୱ ସେ ছবি কবিত্ব সৃষ্টি করা হচ্ছে শিক্ষক মানবের কাম কবিত্ব সৃষ্টি করা পিলামানଙ୍କ ଭିତରେ ହଉଛି ଶିକ୍ଷକଙ୍କର କାମ ତେଣୁ ସମସ୍ତ ଶ୍ରେୟ ମୁଁ ମାନବାର କବି କରୁଛି ସେମାନେ ଚେଷ୍ଟା କରନ୍ତୁ କବିତ୍ୱ ସୃଷ୍ଟି କରିବା ରୋମାଣ୍ଟିକ ଭାବ ଦେଶପ୍ରୀତି ସବୁକିଛି ତଥା ପଲ୍ଲୀ ପ୍ରକୃତି କାରଣ ସୀତାଙ୍କୁ ବିସର୍ଜନ କରି ଆସିଛି ଲକ୍ଷ୍ମଣ ବାଲ୍ମୀକି ଆଶ୍ରମରେ ସୀତା ମୂର୍ଚ୍ଛିତା ହେଇଛନ୍ତି